ହେ ପ୍ରଭୁ ଏଇଭଳିଆ ପୃଥିବୀରେ ଏଇ ପିଲାଙ୍କୁ ଜନ୍ମ କିଆଁ କରିଛନ୍ତି ମୁଁ ଖାଲି ଭାବିପାରୁନି। କ'ଣ କହିବି ତାଙ୍କ ଭିଡ଼ିଓ ଦେଖନ୍ତୁ ଜାଣିପାରେ। ସ୍କିପ୍ କରନ୍ତୁନି ଭଲସେ ଦେଖନ୍ତୁ ଜାଣିପାରେ। ସାଙ୍ଗମାନେ ହାଏ ସାଙ୍ଗମାନେ ଆଜି ସେମାନେ ମୋ ସହିତ ବହୁତ ବଡ଼ ଫ୍ରଡ଼ ହେଇଯାଇଛି। ଆଉ ଆଗରୁ ତ ଦେଖିଦେଇଛି ସେମାନେ କାଲି ଭିଡ଼ିଓ ଦେଖିଥିବେ ଏଇଠି ମୁଁ ଖସି ପଡ଼ିଥିଲି ମୋ ଗୋଟା ପୁରା ଘା ହେଇଯାଇଥିଲା। ମୋର ସେ ଚାଲିପାରୁନି ଦେଖେଇଦେଉଛି ଆପଣ ଦେଖନ୍ତୁ ଟିକେ ଚପଲ ପିନ୍ଧି ତାତି ଯାଉଛି ନା ଟିକେ ହଲି ହଲି ଯାଉଛି ଆଉ କ'ଣ କରିବା। ସାଙ୍ଗମାନେ ଭିଡ଼ିଓ କରିବାକୁ ତ ଆଉ କ'ଣ କରିବା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନ ଅଛି କରିବା ପାଇଁ ଆଉ କ'ଣ କରିପାରିବା। ସାଙ୍ଗମାନେ ମାନେ ଏମିତି ପିଲାମାନଙ୍କୁ ରାଗ ଲାଗୁଛି ମୁଁ ଜାଣିଥିଲି ଆଗ ସବୁ ବାଡ଼ିଥାନ୍ତି କାଲି କ'ଣ କରିବା କହୁନ। ଆପଣଙ୍କୁ ଦେଖିବି ଭିଡ଼ିଓରେ ଆଉ ଟିକେ ଯାଉ ଖାଲି ଦେଖିଦିଅନ୍ତୁ ଦେଖିପାରନ୍ତି ଦେଖଉଛି ଆଉ ଟିକେ ଜଷ୍ଟ ଦେଖନ୍ତୁ ଏଇଠି ଦେଖନ୍ତୁ ସ୍କ୍ରିନ୍ ଏବେ ଦେଖାଯିବ ଦେଖିପାରେ ଦେଖନ୍ତୁ ଦେଖିତେ ଏଠି ମୋବାଇଲ୍ ଆଡ଼େଇ ଦେଲି ଏବେ ଇନଷ୍ଟାଗ୍ରାମ ଯିବା ଇନଷ୍ଟାଗ୍ରାମ ଆଡ଼େଇ ଦେଲି ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ ମେସେଜକୁ ପଳାଉଛି ମେସେଜ ଦେଖିପାରୁଥିବେ ଏଠି ଯେଉଁ ଆଇଟି ଜେଡ଼୍ ପ୍ରିୟା ଲେଖାଛି ହେଇ ଆଇଡ଼ିଟା ଦେଖିତେ ଏଠି ତାଙ୍କ ଫଟୋ ଦେଖିଦେବି ଭଲସେ ଦେଖିତେ ଏଠି ଫଟୋ ଅଛି ଆଇଟି ଜେଡ଼୍ ନା ଅଛି ଆଇଟି ଜେଡ଼୍ ପ୍ରିୟା 1012 ହାଏ ତାପରେ ପଛରେ ହାଏ ମୋତେ ଚିହ୍ନି ପାଇଲ କି ମୁଁ କହିଲି କିଏ ତମ କ୍ଲାସ୍ରୁ କିଏ ମୋ ନେମ୍ କୁହ ମୁଁ ପଠେଇଲି ସାଙ୍ଗରେ କହିପାରିବିନି ମୁଁ ଜାଣିଥିଲି ମୁଁ ଜାଣିସାରିଲିଣି ମୋ ସାଙ୍ଗ ଫ୍ରେଣ୍ଡ ସାଙ୍ଗମାନେ ମୁଁ ଜାଣିଲି ପଛେ ଜାଣିଲି ନହେଲେ ଆଗୁଆ ଆଣିଥିଲେ କ'ଣ କହୁଥାନ୍ତି କାଲି ଭାବିଥାନ୍ତି ସାଙ୍ଗମାନେ କ'ଣ କରିବି ଭିଡ଼ିଓ ଭଲ ଲାଗିଥିଲେ ବି ଲାଇକ୍ କରିବି ଏଇଭଳିଆ ପିଲାମାନଙ୍କୁ ଦୂରରେ ରହିବ ହେଲା।